ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆପଣଙ୍କୁ ଓଡ଼ିଶା ଦର୍ପଣ ଚ୍ୟାନେଲରେ। ଦେଖନ୍ତୁ ବନ୍ଧୁଗଣ, ଚାଷ କରିଲା ପରେ କିଭଳି ଭାବରେ ଗୋଟିଏ ବଗ ଆସି ଏ ପଦାରେ କେଞ୍ଚୁଆ, ଅନ୍ୟାନ୍ୟ ଜମିର କୀଟମାନଙ୍କୁ କିଭଳି ଭାବରେ ଖାଦ୍ୟ ଭାବରେ ଗ୍ରହଣ କରୁଛି। ବନ୍ଧୁଗଣ, ବଗ ଆସିବା ମାନେ ଜମିର ଉର୍ବରତାକୁ ସୂଚାଉଛି। ବଗ ଆସି କେଉଁଭଳି ଭାବରେ, ଆପଣ ଚିନ୍ତା କରନ୍ତୁ, ଏଇଭଳି ପରିସ୍ଥିତିରେ ଏତେ ଉତ୍ତାପରେ ମଧ୍ୟ ଏ ଜମିରେ କେଞ୍ଚୁଆମାନେ ଅଛନ୍ତି। ଚାଷ କରିବା ପରେ କେଉଁଭଳି ଭାବରେ ବଗଟି ଆସି ତା'ର ଖାଦ୍ୟ ଗ୍ରହଣ କରୁଛି। ତେଣୁ ବନ୍ଧୁଗଣ, ଜୈବିକ ପଦ୍ଧତିରେ ଚାଷ କଲେ ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେବେ ଏବଂ ଜମିର ଉର୍ବରତା ସବୁବେଳେ ବନି ରହିବ। ତା'ର ପ୍ରତ୍ୟକ୍ଷ ପ୍ରମାଣ ଏଇ ଗ୍ରୀଷ୍ମ ଋତୁରେ, ପ୍ରଚଣ୍ଡ ଗ୍ରୀଷ୍ମରେ ଜୁନ୍ ମାସରେ ହଳ ଧରିବା ପରେ କେଉଁଭଳି ଭାବରେ ବଗ ଆସି କେଞ୍ଚୁଆ ଖାଉଛି, ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଏ ମାଟିର ଉର୍ବରତା କେତେ ପରିମାଣରେ ଅଛି। ତେଣୁ ବନ୍ଧୁଗଣ, ଜୈବିକ ଚାଷ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।